हेलो एवरीवन, वेलकम बैक टू माय चैनल। आज हूँ मंडे आउ देखु मुझे रेडी आज आपण मन सहित कौन से रेसीपी सेयार करेंगे। आज गोटे जगह को बुलाप जाऊँ मौसी कल पल माने मंगलवार दिन पलिजे आते भी बुलेबार राउरकेलार एमती भी मुझे बहुत जगह देखनी बस मुझे से मान सहित टे बुलेसि आस ए टाइम पखापाखि चारिटा बाजुची झीओ सोइथिला उठी जाइछि आमे समस्ते रेडी जाइछु दीपक जी जीवेनी बाकी के जाउछंती आगु को वीडियो रे देखिबा। राउरकेलार बहुत बहुत बढ़िया बढ़िया सुंदर सुंदर जगह अच्छे आ सब जगह तो मुझे पर्यटन तो देखी। आज आम जो ठीक जाऊ बहुत माने बहुत ब्यूटीफुल प्लेस आउ बहुत नेचुरल स्पॉट गोटे तार भी किसी माने किंवदंती अच्छी हिस्टोरिकल प्लेस भी अच्छी चलतु आग को देखा। इटि आम तार प्रथम गेट्रे माने एंट्री कलु देखु पूरी रे जमती आप देखते स्वर्गद्वार अच्छी ये भी स्वर्गद्वार अच्छे मुझे देखा टिके देखु ये शव सत्कार होता है बहुत शांत सुंदर परिवेश बस आम जाकि पहुँची जाइलु भिड़ टोटल भी नाला कह माने कह कहले अत्युक्ति हेनी टोटाल भिड़ ना देखता सब दुकान बंद अच्छे मात्र गोटे सब भोग दुकान मात्र गोटे भोग दुकान खोला था आठ आम सहित आम जाइ मौसी जा मैंने मौसी शाशु आऊसी पुओ जड़े से तो सीनियर हे आम दादा हे भाई हे आउ दीपक जी ड्यूटी जाते दीपक जी जा नथिले पिंटू जा झीओ भी जा दोकानी भाई भोग सजाड़ बस भोग नहीं कि आम जीव प्रथम अच्छा से माने शिवजी अच्छा पाखे भोग लगे सुंदर मनोरम दृश्य देखू देखु ये हूँ ब्राह्मणी नदी प्रथम आम जा शिवजी को पाखे प्रसाद चढ़ापी ये मौसी आगे जाँ पचर मुझे देखता मैंने पूरा फांका अच्छे बास जड़े दीज एमती लोक आने सूर्य धीरे धीरे बुड़िया को जाते पूरा शांत सुंदर परिवेश थिला बहुत शांति लगुला शिव को दर्शन करने पूर्व प्रथम वृषभ जी को नमस्कार कलु किंतु नना आसी नथिले ब्राह्मण पूजारी जी आसी नथिले आमको कहले कि टिके लेट हे 10-15 मिनट लेट हे देखु एबे पहड़ खोला है नी बंद अच्छे बस आम भोग से रखिदे टे बेड़ा मानने चारिपटे बुली चारिपटे देखी ये देखो केत शिवलिंग अच्छे किछि लोक भी फोटो शूट करूले आपरे आम जा गोटे एक्चुअली पहाड़े पहाड़ कटा है एमती सिस्टम कराई आईटे देखते ब्राह्मणी नदी बही जाइए ये देखु बुलवापी बसवापी बहुत सुंदर बढ़िया बहुत बढ़िया परिवेश बनाह
ବାସ୍ ତାପରେ ଟିକେ ଆମର ଫଟୋ ସୁଟ୍ ହେଇଥିଲା, ସମସ୍ତେ ଟିକେ ଫଟୋ ଉଠାଇଥିଲୁ। ଦେଖନ୍ତୁ ମୋ ଡାହାଣ ପଟେ ଯିଏ ଅଛନ୍ତି ଆସିଛନ୍ତି ମାଉସୀ, ମାନେ ମାଆଙ୍କ ଭଉଣୀ, ଇଏ ଉପରେ ହେଉଛନ୍ତି ମାଆ ଅଛନ୍ତି, ମୋ ବାଁ ପଟେ ଯିଏ ଅଛନ୍ତି ସେ ମାଆ ଅଛନ୍ତି, ମାଆ ମାନେ ଶାଶୁ ମା। ଆଉ ତାପରେ ଟିକେ ବୁଲାବୁଲି କରିଥିଲୁ। ଏଇଠି ଦେଖନ୍ତୁ ମାନେ ଏ ସ୍ଥାନର ମୁଖ୍ୟ ଆକର୍ଷଣ ବା ମୁଖ୍ୟ ଜିନିଷ ଏଠି ଦେଖନ୍ତୁ, ଏଠି ସ୍ୱତନ୍ତ୍ର ଭାବେ ଲେଖା ହେଇଛି ବା କିମ୍ବଦନ୍ତୀ ଏହା କହେ ଯେ ଏଠି ବେଦବ୍ୟାସ ଜିନେ ମାନେ ବେଦବ୍ୟାସ ମହାଭାରତ ଏଠି ବସିକି ହିଁ ସେ ଲେଖିଥିଲେ। ଯେଉଁ ଏତେ ପବିତ୍ର ଗ୍ରନ୍ଥ ଯେଉଁ ମହାଭାରତ ଆମର ଅଛି, ହିନ୍ଦୁ ଶାସ୍ତ୍ର ବା ହିନ୍ଦୁ ଧର୍ମର ଯେଉଁ ଗ୍ରନ୍ଥ ଅଛି ମହାଭାରତ, ତାକୁ ବ୍ୟାସଦେବଜୀ ଏଇଠି ହିଁ ବସିକି ଲେଖିଥିଲେ ବୋଲି କିମ୍ବଦନ୍ତୀ କହେ ବା ଏଠିକାର ଲୋକମାନେ କହନ୍ତି। ଏଠି ଏବେ ଦେଖନ୍ତୁ ଲେଖା ବି ହେଇଛି, ଆଉ ବ୍ୟାସଦେବଜୀଙ୍କ ମୂର୍ତ୍ତି ବି ଅଛି। ଦେଖନ୍ତୁ ଏଠି ପୂଜା ଅର୍ଚ୍ଚନା ବି କରାଯାଏ, ଆଉ ଏଠି ଗୋଟେ ଗୁମ୍ଫା ବି ଅଛି ତା ଭିତରେ, ବଟ୍ ତା ଭିତରକୁ ଯିବା ପାଇଁ ଆମର ଅନୁମତି ନାହିଁ, ଆମକୁ ଯିବା ପାଇଁ ଦେଇନଥିଲେ, ବାସ୍ ବାହାରୁ ଆମେ ଏମିତି ଦେଖିଥିଲୁ। ଆଉ ଦେଖନ୍ତୁ କିଛି ଏଇଭଳିଆ ପରିବେଶ ଅଛି। ଆଉ ଏଠି ନା ବହୁତ ବଡ଼ ମେଳା ଲାଗେ ବା ଉତ୍ସବ ହୁଏ ଜାଗର ସମୟରେ, ଯେଉଁ ଶିବରାତ୍ରି ହୁଏ, ବଟ୍ ମୁଁ କେବେ ବି ଦେଖିନି, ବାସ୍ ଶୁଣିଛି ଏମାନଙ୍କ ପାଖରୁ ଶୁଣିଛି। ଦେଖନ୍ତୁ ଏଠି ବିବାହ ବି ହୁଏ ବା ବାହାଘର ବି ହୁଏ, ମଣ୍ଡପ ବହୁତ ମଣ୍ଡପ ଅଛି। ଆଉ ଦେଖନ୍ତୁ ତାପରେ ଆମେ ପୂଜା କରିଥିଲୁ, ପୂଜା କଲା ପରେ ଟିକେ ବୁଲାବୁଲି କରିଥିଲୁ। ଆଉ ଏଠି ଦେଖନ୍ତୁ ମାନେ ବ୍ରାହ୍ମଣୀ ନଦୀ ବୋହିଯାଇଛି, ଆଉ ତା ଏଠି ପାହାଚ କେତେ ସୁନ୍ଦର ପାହାଚ କରାହେଇଛି, ବିରାଟ ବିରାଟ ବଡ଼ ପାହାଚ କରାହେଇଛି। ଆଉ ସୂର୍ଯ୍ୟ ପ୍ରାୟ ତ ମାନେ ବୁଡ଼ି ଆସିଲାଣି ପ୍ରାୟ ସନ୍ଧ୍ୟା ସମୟ, ଆଉ ଏଠି ଦେଖୁଛନ୍ତି ବୁଡ଼ ବି ପକାଉଛନ୍ତି, ଆଉ ଏଠି ପିଣ୍ଡଦାନ ବି କରାଯାଏ, ଆଉ ଲୋକମାନେ ବସିଛନ୍ତି, ବହୁତ ଲୋକ ବସିଛନ୍ତି, ବହୁତ କମ୍ ଲୋକ ଅଛନ୍ତି କାହିଁକିନା ସବୁ ସମୟରେ ଏତେ ଭିଡ଼ ହୁଏ ନା। ବା ସେଠି ଆସିଲା ଟିକେ ଆରତୀ କରାହେଇଥିଲା ବୋଧେ, ବ୍ରାହ୍ମଣୀ ଦେବୀଙ୍କ ଆରତୀ କରାହେଇଥିଲା, ମାଆଙ୍କ ଆରତୀ ସେ କିଏ ନେଇକି ଆସିଥିଲେ ବା ସମସ୍ତେ ଆମେ ଆରତୀ ନେଇଥିଲୁ। ଆଉ ତାପରେ ଟିକେ ସବୁ ଫଟୋ ଫଟୋ ଉଠାହେଇଥିଲା, ଆଉ ପବିତ୍ର ବ୍ରାହ୍ମଣୀ ନଦୀର ପାଣିକୁ ବି ଆମେ ଛିଞ୍ଚି ହେଇଥିଲୁ। ଦେଖୁଥାନ୍ତୁ ବୁଡ଼ ପକାଉଛନ୍ତି, କିଛି ଲୋକ ବୁଡ଼ ପକାଉଛନ୍ତି, ଗାଧୋଉଛନ୍ତି ବି। ତାପରେ ଆମେ ସବୁ ମିଶି ଫଟୋ ଉଠାଇଥିଲୁ, ବାସ୍ ତାର କେତେଟା କ୍ଲିପ୍ ହେଉଛନ୍ତି ମାଉସୀ ଆଉ ମୁଁ। ତାପରେ ଏଠି ମାଉସୀ ଝିଅକୁ ମୁଁ ଧରିଛି, ମା ସେଠି ମାଉସୀ, ମୁଁ ମାଉସୀଙ୍କ ସହିତ ବହୁତ ଫଟୋ ନେଇଛି ମୁଁ। ବାସ୍ ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଆମେ ସେଠି ବୁଲାବୁଲି କରିଥିଲୁ। ବୁଲାବୁଲି କଲା ପରେ 5:30 ପାଖାପାଖି ଆମେ ସେଠୁ ରିଟର୍ଣ୍ଣ ହେଇଥିଲୁ। ଆଉ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ହିଁ ଲାଗିଲା। ଆଉ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର୍ କରିଦେବି। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟରେ ଜଣାଇବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ।